ଆଫଗାନିସ୍ତାନ ରେ ତାଲିବାନ କୋ ନୂଆ ସରକାର ଘୋଷଣା। ମୁଲ୍ଲା ହନସ ଅଖୁଦ ଆଫଗାନିସ୍ତାନ ର ନୂଆ ପ୍ରଧାନମନ୍ତ୍ରୀ। ମୁଲ୍ଲା ଅବଦୁଲ ଗନି ବରଦାର ଡେପୁଟି ପ୍ରଧାନମନ୍ତ୍ରୀ ଅଖୁଦଙ୍କୁ ଶୀର୍ଷ ନେତା କରିବା ପଛରେ ପାକିସ୍ତାନ ହାତ ଥିବା ଚର୍ଚ୍ଚା। ମା ଦୁର୍ଗାଙ୍କ ମୂର୍ତ୍ତି ଉଚ୍ଚତା ଏବଂ ଆବଦ୍ଧ ପୂଜା ପ୍ରସଙ୍ଗ। କଟକବାସୀଙ୍କ ସ୍ୱାଭିମାନକୁ ରାଜ୍ୟ ସରକାରଙ୍କ ସମ୍ମାନ। ଲୋକଙ୍କ ଭାବାବେଗ ଆଗରେ ମୁଣ୍ଡ ନୁଆଁଇଲେ ସରକାର। ବିବାଦ ବଢ଼ିବା ପରେ ଡାକିଲେ ଗୁରୁତ୍ୱପୂର୍ଣ୍ଣ ବୈଠକ। ପୂର୍ବରୁ ମହାପ୍ରଭୁଙ୍କ ରଥଯାତ୍ରା ବନ୍ଦ ଷଡ଼ଯନ୍ତ୍ର ହୋଇଥିଲା ବିଫଳ। ଜିଦି ନୋ ଆଇଏଫ୍ଏସ୍ ବଦଳି ପାଇଁ ଜଙ୍ଗଲ ପରିବେଶ ବିଭାଗର ବିଜ୍ଞପ୍ତି। ହେଲେ 302 ଦଫା ଲାଗିଥିବା ଡିଏଫ୍ଓଙ୍କୁ ବଦଳି ନ କରି ଗଜପତିରେ ରଖିଲେ ସରକାର। ସଂଗ୍ରାମ କେଶରୀଙ୍କୁ ବଦଳି କରା ନଯିବାକୁ ଉଠିଲା ପ୍ରଶ୍ନ। ପୁଣି ଅଭିଯୋଗ ହେଲା ଡିଏଫ୍ଓଙ୍କୁ ସୁରକ୍ଷା ଦେଉଛନ୍ତି ଜଙ୍ଗଲ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ତେରିଛା ବାଣ। ମା ଦୁର୍ଗାଙ୍କ ମୂର୍ତ୍ତି ବିବାଦ ପ୍ରତିବାଦ ପରେ ମୁଖ୍ୟମନ୍ତ୍ରୀଙ୍କ ଲକ୍ଡାଉନ୍ ଚେତାବନୀ। କହିଲେ ଅବହେଳା ପ୍ରଦର୍ଶନ କଲେ ପୁଣି ଲକ୍ଡାଉନ୍ ଫେରିବ। ପାର୍ବଣରେ ସରକାରଙ୍କ କଟକଣାକୁ ରାଜ୍ୟବାସୀଙ୍କ ନାପସନ୍ଦ। ବିଧାନସଭା ମୌସୁମୀ ଅଧିବେଶନର ସପ୍ତମ ଦିନ ଆଜି 7 ବିଭାଗର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଶୂନ୍ୟକାଳ ଓ ମୁଲତବୀ ପ୍ରସ୍ତାବରେ ସରକାରଙ୍କୁ ଘେରିପାରନ୍ତି ବିରୋଧୀ। ସରକାର ଆଣିବେ ଓବିସି ପ୍ରସଙ୍ଗରେ ସଂକଳ୍ପ ପ୍ରସ୍ତାବ। ପଞ୍ଚାୟତ ସଂଶୋଧନ ବିଲ୍ ସମେତ 4 ବିଲ୍ ଗୃହରେ ପାରିତ ହେବାର କାର୍ଯ୍ୟକ୍ରମ। ଜନବସତି ଆଡ଼କୁ ମାଡ଼ି ଆସୁଛି ସମୁଦ୍ର। ସମୁଦ୍ର ଗର୍ଭକୁ ଅଧା ଚାଲିଗଲାଣି ଏରୋସ୍ମାର ଶିଆଳି ପର୍ଯ୍ୟଟନସ୍ଥଳୀ। ସମୁଦ୍ର ଫୁଲୁଥିବାରୁ ପୁରୀ ଅରଖକୁଦା ଗାଁରେ ପଶିଲା ଚିଲିକା ପାଣି। ସେପଟେ ବାଲେଶ୍ୱର ଜଳେଶ୍ୱରରେ ସମୁଦ୍ର ବେଳାଭୂମିରେ 5-ଫୁଟିଆ ଢେଉକୁ ଦେଖି ଲୋକେ ଛାଡ଼ିଆ। ରାଜ୍ୟରେ ସିଟି ବସ୍କୁ ନେଇ ମହାଦୁର୍ନୀତି ଅଭିଯୋଗ। ବିଭିନ୍ନ ଜିଲ୍ଲାରୁ ଆସିଲା ସିଟି ବସ୍ର ସାଂଘାତିକ ଚିତ୍ର। କୋଟି କୋଟି ଟଙ୍କାର ବସ୍ର ଜରାଜୀର୍ଣ୍ଣ ଅବସ୍ଥା। ଖତ ଖାଇ ବନ୍ଦ ପଡ଼ିଛି ସରକାରଙ୍କ ମୋ ବସ୍ ସେବା। ଏବଂ ଜାତୀୟ ସ୍ତରରେ ସୁନାମ ଅର୍ଜନ କଲେ ନବରଙ୍ଗପୁରର ବୋହୂ। ବିୟୁଟି ଆୱାର୍ଡ ଶୋରେ ଦେଶର ଶ୍ରେଷ୍ଠ ମେକଅପ୍ ଶିଳ୍ପୀ ରିଜବାନା ବାନୋ। ପଛ ଅଞ୍ଚଳର ଯୁବପିଢ଼ିଙ୍କ ପାଇଁ ସାଜିଛନ୍ତି ପ୍ରେରଣା। ଚାରିଆଡ଼ୁ ଆସିଲା ସୁବିଶାଳ।